हेलो दोस्तों, फाइनाली गुड मॉर्निंग। आई लव यू। आज बाहाड़ा ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ କିଛି ବାର୍ତ୍ତା ଦେବାର ମୋର କ୍ଷମତା ଅଛି। ତ ଦୋସ୍ତ, ବାହାଡ଼ା ରଥଯାତ୍ରା କହିଲେ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯିବାକୁ କୁହାଯାଏ ବାହାଡ଼ା ରଥଯାତ୍ରା। ତ ରଥଯାତ୍ରାରେ ଚାରିଆଡ଼େ ଆପଣମାନେ ଦେଖିଥିବେ ଗହଳିପୂର୍ଣ୍ଣ ଭକ୍ତିମୟ ଭାବରେ ଜୟ ଜଗନ୍ନାଥ ଚାଲିଥାଏ। ତ ଦୋସ୍ତ, ଆମମାନଙ୍କ ଭଳିଆ ଯେଉଁମାନେ ଗାଁରେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି ନା, ସେମାନେ ହେଉଛନ୍ତି ଏ ବାହାଡ଼ା ରଥଯାତ୍ରାରେ ଯାଇକି ରଥ ଟାଣିବାରେ ସକ୍ଷମ ହୋଇଥାନ୍ତି। କାରଣ ହେଉଛି ଆଜି ପ୍ରଥମ ରଥଯାତ୍ରାରେ ଆମର ଗାଁ ଗହଳିର ଲୋକମାନେ ସବୁ ଜମିର କାମ ସବୁ ହୁ ହାଲା କାମ କାର୍ଯ୍ୟକ୍ରମ କରିଥାନ୍ତି। ତ ସେଥିପାଇଁ ଯିବାରେ ଅକ୍ଷମତା ହେଇଥାନ୍ତି। ତ ଏବେ ବର୍ତ୍ତମାନ କାମ ସବୁ କିଛିଟା ରହିଅଛି। ତ ସେଥିପାଇଁ ଦୋସ୍ତ ଲୋକମାନେ ଯିବାକୁ ବାଧ୍ୟ ହେବେ। କାରଣ ବର୍ଷା ହେଲେ ବି ଗାଁଳି ଲୋକ ପାଇଁ କିଛି ନାହିଁ। ତ କିଏ ବର୍ଷା ଟାଇମ୍ରେ ସବୁବେଳେ ତ ବର୍ଷାରେ ପାଣି ଚିନ୍ତି ରହୁଛନ୍ତି। ତ କିଛି ଗୋଟିଏ ଦିନ ବୁଝିଲେ ତାଙ୍କ ପାଇଁ କିଛି ଫରକ ପଡ଼େନି। ଦୋସ୍ତ, ସେଥିପାଇଁ ଇଏ ହେଉଛି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କର କିଛି କହିବାର ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଭକ୍ତିପୂର୍ଣ୍ଣ ଭାବରେ ଯାଇକି ପ୍ରଭୁ ଜଗାକାଳିଆଙ୍କୁ ଆଶୀର୍ବାଦ ନିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଭାବରେ ଆପଣଙ୍କର ହୃଦୟ ସହିତ ଜୟ ଜଗନ୍ନାଥ କହିକି ଆପଣମାନେ ଏ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।